नमस्कार सांग मैंने चलत आज छोट मिनी ब्लॉग टे आपण मन बनाऊँगी देखिए कितने छोट छोट कोकोली आ मोर बस कोकोली माछ आसी तार भी चुंगुड़ी भी अच्छी चलते बाछिक आसी आस माछ ଏବେ ମୁଁ ହଳଦୀ ଲୁଣ ମାଛରେ ପକାଇକି ଏବେ ଗୋଳେଇ ଦେଲି ଭଲସେ ଗୋଳେଇ ଦେଲା ବେଳେ କଡ଼େଇରେ ତେଲ ଗରମ କରିକି ତାକୁ ସବୁ ପକାଇଥିଲି ସାଙ୍ଗମାନେ ଦେଖିବ ବୋଧେ ଏବେ ପୁରା ଭାଜି ମାନେ ଭଜା ହେଉଛି। चुंगुड़ी ତାପରେ की ମୁଁ आम अलग ଚୁଙ୍ଗୁଡ଼ି कर ଅଲଗା ରଖିଥିଲି ଦେଖିବ ଟିକେ ଆଉ ଗୋଟେ ମାଛ ଭଜା ଏବେ ତାହେଲେ ମୁଁ ସୋରିଷ ଲଙ୍କା ଏସବୁ ଜିନିଷ ସବୁ ବାଟିକି ରଖିଥିଲି ଏଠି ପାଇଁ ପୋଇ ଆଳୁ ସାରୁ ସବୁ ଅଛି ଆଉ ଚୁଙ୍ଗୁଡ଼ି ଦେଖିବ ବୋଧେ ସେ ଚୁଙ୍ଗୁଡ଼ି ଭଜା ବସିଛି ଆଉ ଗୋଟେ କୋକିଲ ମାଛ ସବୁ ଯାଇକି ଭଲସେ ଭାଜି ଦେଇଛି। ତେଲ ଗରମ କରି ଚାଲ ଏଇଟା କଷିବା ଆଉ ଆକୁ ସବୁ କଷିଲି ଟମାଟୋ ବି ପକାଇଥିଲେ କଷିକି ସୋରିଷ ବଟା ଦେଇକି କାଶ୍ମୀର ଚିଲି ଟିକେ ଚିକେନ୍ ମସଲା ସବୁ ପକାଇକି ତାକୁ କଷିକି ସାଙ୍ଗମାନେ ଦେଖୁଥିଲେ ସବୁ ମାଛ ବି ପକାଇଥିଲେ ମାଛ ବି କଷୁଛି ମାଛ ସବୁ କଷି ସାରିଲା ପରେ ଟିକେ ଅଳ୍ପ ପାଣି ଦେଇଦେଲି ପାଣି ଦେଇ ଫୁଟିଛି ସାଙ୍ଗମାନେ ଦେଖୁଥିଲେ ଫୁଟି ଯାଉଛି। ଏବେ ତା ଦେହରେ ଧନିଆ ପତ୍ର ସବୁ କାଟିଛି ତା ଦେହରେ ପକାଇବି ଆଉ ଭିଡ଼ିଓ ମୋତେ ଭଲ ଲାଗିଥିବ